ଚାଲ ପକଉଛି। ହେଲୋ ହେଲା କଣ ଲୋ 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 ମତେ ବିଛଣାରୁ ଉଠେଇ ଆଣିକି ଘୋଷାରି ଘୋଷାରି ନେଇକି ଯାଉଛୁ। ହେଲା କଣ କହୁନୁ? କଣ ହେଲା? ଚାଲ କହୁଛି। ଏଇଠୁ କହୁନୁ। ହେଲୋ ବାସି ବିଛଣାରେ ମତେ ଉଠେଇ ଆଣିକି ଘୋଷାରି ଘୋଷାରି ନେଇକି ଯାଉଛୁ। କଣ ହେଲା କହୁନୁ? ତ ମାଇକିନା କେମିତି ମତେ ବାସି ବିଛଣାରୁ ଯାଇକି ବଡ଼ ବଡ଼ ଢୋଗା ପାଟିରେ କାଉ ଭଳିଆ ବୋବେଇକି ମତେ କେମିତି ଉଠେଇ ଦେଲା? ଚାଲି ଯାଇକି ତ କଳି ଖଣ୍ଡା ମୋ କାନ୍ଥା ପାଖରେ କହୁଛି ଭାରି ହେଲାଣି ଉଠିବାନି କି? ଉଠିକି ରୋଷେଇ କରୁନା। ଶାଗ ଭାଜିଲେ ମୁଁ ପଖାଳ ଭାତ ଗେମ୍ଫା ମାରିକି ଯିବି ଅଙ୍ଗନାବାଡ଼ି। ତ ମାଇକିନା ମତେ ଉଠେଇ ଦେଲା, ତୁ ଯାଇକି ଆରାମରେ ଶୋଇବୁ। ସେଇ କାଳରୁ ତତେ କହୁଛି ତ ମାଇକିନାକୁ ପାଟି ପିଟେଇକି ଟିକେ କା କହୁଛୁ ତୁ ମାଇଚିଆଙ୍କ ଭଳିଆ ମାଇକିନାକୁ ଦେଖିଲା ବେଳୁ ଲାଙ୍ଗୁଡ଼ ଜାକି ପକଉଛି। ପୋଡ଼ା ମୁହାଁ ଯା ଶାଗ ଦେବୁ ଯା ମାଇକିନା ଯେତିକି ଶାଗ ପାରିକି ନେଇକି ଆଇଛି ସେତକ ଶାଗ ସବୁ ତୁ ଦୋଇବୁ ବସିକି। ଯା ଦୋଇବୁ ଯା।